ଯେମିତି ଆମର ଜଙ୍ଗଲରେ ନିଆଁ ନାହିଁ ଲାଗୁ ସେଥିପ୍ରତି ସମସ୍ତେ ଦେଖବ। ତାପରେ ଯଦି ବି ଲାଗିଲା ସମସ୍ତେ ଟିକେ ମିଶିକରି ଯାଇକରି ଲିଭେଇ ଦେଲେ ବେଶୀ ଲୋକ ଗଲେ ସାଙ୍ଗେ ସାଙ୍ଗେ ଲିଭିଯିବ, ଆଉ ଯେମିତି ନାହିଁ ଲାଗିବ ସେଇ ଉପାୟ କରାଯିବ। ତାପରେ ଯଦି ବି ଯିଏ ମହଲରୁ ଖୋଲଉଛ ଡଙ୍ଗାରେ ପୁରା ଟିକେ ଖର୍ଚ୍ଚା କରି କରି ନିଆଁ ଲଗାଉ, କିମ୍ବା ପୁରା ଖର୍ଚ୍ଚା କରି ଏକ୍ସଟ୍ରାଇଟ୍ କରିଦେଲେ ପତର୍କା ହେଲା। ଯଦି ନିଆଁ ଲଗେଇବ ସେଟା ସେଠି ଥିବ, ଅଲଗା ଆଡ଼େ ଯେମିତି ପାରିକି ଦେବ ନାହିଁ, ସେ ଲିଭେଇ ସାରିକରି ଆସିବ। ଆଉ ଜଙ୍ଗଲ ପୁଡ଼ିଲେ ତ ମାନେ ଛତୁ ଫତୁ କିଛି ପାଇବା ନାହିଁ, ତେଣୁ ଲାଭ ନାହିଁ, ବହୁତ କ୍ଷତି ହେବ। ସବୁ ସେଇ ଔଷଧ ବଜକା ବି ନଷ୍ଟ ହେଇଯିବ, ସବୁ ଜାଣିଛ ସମସ୍ତେ, ପ୍ରତ୍ୟେକ ବର୍ଷ ମିଟିଂ ହେଉଛ କ'ଣ। ଆଉ
Sarkari Jasiko, Apu Kometa Bue Sarkari Jasiko.